ଓମ୍ ଶାନ୍ତି। 28/4/2019 ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 19/11/84 ମୁରଲୀର ସାରାଂଶ। ଅବିନାଶୀ ବୈରାଗ୍ୟ ବୃତ୍ତି ଦ୍ୱାରା ସିଦ୍ଧିପ୍ରାପ୍ତି। ଆଜି ବିଶ୍ୱ ରଚୟିତା ନିଜର ଶ୍ରେଷ୍ଠ ରଚନାକୁ ବା ରଚନାର ପୂର୍ବଜ ଆତ୍ମାମାନଙ୍କୁ ଦେଖୁଛନ୍ତି। ଚାରିଆଡ଼ର ପୂର୍ବଜ ଏବଂ ପୂଜ୍ୟ ଆତ୍ମାମାନେ ବାପଦାଦାଙ୍କ ସମ୍ମୁଖରେ ଅଛନ୍ତି। ପୂର୍ବଜ ଆତ୍ମାମାନଙ୍କ ଆଧାରରେ ବିଶ୍ୱର ସର୍ବ ଆତ୍ମାକୁ ଶକ୍ତି ଏବଂ ଶାନ୍ତି ପ୍ରାପ୍ତ ହେଉଛି ଏବଂ ଆଗକୁ ମଧ୍ୟ ହେବ। ଅନେକ ଆତ୍ମା ତୁମେ ପୂର୍ବଜ ଏବଂ ପୂଜ୍ୟ ଆତ୍ମାମାନଙ୍କୁ ହେ ଶାନ୍ତି ଦେବା ବା ହେ ଶାନ୍ତି ଦେବୀ ଶକ୍ତି ଦେବା ବା ଶକ୍ତି ଦେବୀ କହି ମନେ ପକାଉଛନ୍ତି। ଏହିଭଳି ସମୟରେ ଶାନ୍ତିର ଦେବତା ଆତ୍ମାମାନେ ମାଷ୍ଟର ଶାନ୍ତିର ସାଗର ମାଷ୍ଟର ଶାନ୍ତିର ସୂର୍ଯ୍ୟ ଆତ୍ମାମାନେ ନିଜର ଶାନ୍ତିର କିରଣ ଶାନ୍ତିର ଲହରୀ ଦାତାମାନଙ୍କର ଦେବା ବା ଦେବୀ ସ୍ୱରୂପରେ ସମସ୍ତଙ୍କୁ ଦେଉଛନ୍ତି। ଏହି ବିଶେଷ ସେବା କରିବାର ଅଭ୍ୟାସ ଅଟ ନା? ଅନ୍ୟ ସବୁ ଭିନ୍ନ ଭିନ୍ନ ପ୍ରକାରର ସେବାରେ ଏତେ ବ୍ୟସ୍ତ ଅଛ ଯାହାକି ଏହି ବିଶେଷ ସେବା କରିବା ପାଇଁ ସମୟ ଏବଂ ଅଭ୍ୟାସ କମ୍ ପଡ଼ିଯାଉଛି। ଯେପରି ସମୟ ସେହିପରି ସେବାର ସ୍ୱରୂପକୁ ସ୍ୱୀକାର କରିପାରିବ। ଯଦି କାହାକୁ ପାଣି ପିଇବାର ତୃଷ୍ଣା ଥିବ ଏବଂ ତୁମେ ତାକୁ ସ୍ୱାଦିଷ୍ଟ ଭୋଜନ ଦେଇଦେବ ତେବେ ସେ ସନ୍ତୁଷ୍ଟ ହେବ କି? ସେହିଭଳି ବର୍ତ୍ତମାନ ସମୟରେ ଶାନ୍ତି ଏବଂ ଶକ୍ତିର ଆବଶ୍ୟକତା ସମସ୍ତଙ୍କର ରହିଛି। ତୁମେମାନେ ନିଜର ମାନସିକ ଶାନ୍ତିର ସହଯୋଗ ଦ୍ୱାରା ଆତ୍ମାମାନଙ୍କୁ ମନର ଶାନ୍ତି ଅନୁଭବ କରାଇପାରିବ। ବାଣୀ ଦ୍ୱାରା କାନ ପର୍ଯ୍ୟନ୍ତ ସନ୍ଦେଶ ପହଞ୍ଚାଇ ପାରିବ, କିନ୍ତୁ ବାଣୀ ସହିତ ମାନସିକ ଶକ୍ତି ଦ୍ୱାରା ମନ ପର୍ଯ୍ୟନ୍ତ ପହଞ୍ଚାଇ ପାରିବ, କାରଣ ମନର ଶବ୍ଦ ମନ ପର୍ଯ୍ୟନ୍ତ ପହଞ୍ଚିଥାଏ। କେବଳ ମୁଖର ଶବ୍ଦ କାନ ଏବଂ ମୁଖ ପର୍ଯ୍ୟନ୍ତ ପହଞ୍ଚାଇ ପାରିବ। କେବଳ ବାଣୀ ଦ୍ୱାରା ବର୍ଣ୍ଣନା କରିବାର ଶକ୍ତି ପ୍ରାପ୍ତ ହୋଇଥାଏ ଏବଂ ମନ ଦ୍ୱାରା ମନନ କରିବାର ଶକ୍ତି ମଗନ ସ୍ୱରୂପର ଶକ୍ତି ଉଭୟ ପ୍ରାପ୍ତ ହୋଇଥାଏ। ସେମାନେ କେବଳ ଶୁଣିବାର ଯୋଗ୍ୟ ଏବଂ ଏମାନେ ନିଜକୁ ପରିବର୍ତ୍ତନ କରିବାର ଯୋଗ୍ୟତା ପ୍ରାପ୍ତ କରିଥାନ୍ତି। ସେମାନେ କେବଳ ଶ୍ରୋତା ହୋଇଯାଆନ୍ତି ଏବଂ ଏମାନେ ନିଜକୁ ପରିବର୍ତ୍ତନ କରିବାର ଯୋଗ୍ୟ ହୋଇଯାଆନ୍ତି। ଉଭୟଙ୍କ ଭିତରେ ପାର୍ଥକ୍ୟ ହୋଇଯାଏ, ତେଣୁ ସେମାନେ ସର୍ବଦା ବାଣୀ ତା ସହିତ ମାନସିକ ଶକ୍ତି ଏହିଭଳି ସେବା କରୁଥିବା ମହାନ ଆତ୍ମା ହୋଇଚାଲ। ତେଣୁ ସେବାରେ ବାଣୀ ସହିତ ମାନସିକ ଶକ୍ତିର ଏକତ୍ର ସେବା ସଦା ଚାଲିଥାଉ। ବର୍ତ୍ତମାନ ସମୟରେ ବିଶେଷ କରି ଭାରତବାସୀଙ୍କର ହାଲଚାଲ କ'ଣ ଦେଖିଲ? ଏବେ ଶ୍ମଶାନ ବୈରାଗ୍ୟର ବୃତ୍ତି ସମସ୍ତଙ୍କ ଭିତରେ ଦେଖାଯାଉଛି। ଏହିଭଳି ଶ୍ମଶାନୀ ବୈରାଗ୍ୟ ବୃତ୍ତିରେ ଥିବା ଆତ୍ମାମାନଙ୍କୁ ବେହଦର ଅବିନାଶୀ ବୈରାଗ୍ୟ ବୃତ୍ତି ଧାରଣ କରାଇବା ପାଇଁ ନିଜେ ପ୍ରଥମେ ଅବିନାଶୀ ବୈରାଗ୍ୟ ବୃତ୍ତି ସମ୍ପନ୍ନ ହୁଅ। ନିଜେ ନିଜକୁ ଯାଞ୍ଚ କର। ଯେତେବେଳେ ରାଗ ଅର୍ଥାତ୍ ଆସକ୍ତ ଭାବ, କେତେବେଳେ ବୈରାଗ୍ୟ ଅର୍ଥାତ୍ ଅନାସକ୍ତ ଭାବ ଏହିଭଳି ଉଭୟ ସ୍ଥିତିରେ ଚାଲିଛି ନା ଅବିନାଶୀ ବୈରାଗ୍ୟ ହୋଇଯାଇଛି? ଅବିନାଶୀ ବୈରାଗ୍ୟ ଅର୍ଥାତ୍ ଦେହରୂପୀ ଘରଠାରୁ ମଧ୍ୟ ବେଘର ଅର୍ଥାତ୍ ଅନାସକ୍ତ। ଦେହ ମଧ୍ୟ ବାବାଙ୍କର ଅଟେ, ନୁହେଁ କି ମୋର। ଦୈହିକ ସ୍ମୃତିଠାରୁ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ ବେହଦର ବୈରାଗୀ କେବେ ବି ସଂସ୍କାର ସ୍ୱଭାବ ସାଧନ କାହାର ବି ବଶୀଭୂତ ଅର୍ଥାତ୍ ଅଧୀନ ହେବେ ନାହିଁ। ସବୁଥିରୁ ଅଲଗା ହୋଇ ମାଲିକ ହୋଇ ସାଧନଗୁଡ଼ିକୁ ବ୍ୟବହାର କରି ସିଦ୍ଧିସ୍ୱରୂପ ହେବେ। ସାଧନକୁ ବିଧିରେ ପରିଣତ କରିବେ ଏବଂ ସେହି ବିଧି ଦ୍ୱାରା ସ୍ୱ ଉନ୍ନତିର ବୃଦ୍ଧି କରିବାରେ ସିଦ୍ଧିପ୍ରାପ୍ତ କରିବେ। ସେବା ଦ୍ୱାରା ବୃଦ୍ଧି କରିବାର ସିଦ୍ଧି ବା ସଫଳତାକୁ ପ୍ରାପ୍ତ କରିବେ। ନିମିତ୍ତ ମାତ୍ର ସାଧନଗୁଡ଼ିକ ଆଧାର ହୋଇଥିବ, କିନ୍ତୁ କାହାର ଅଧୀନ ହେଉନଥିବେ, କାରଣ ଆଧାରର ଅଧୀନ ହେବା ଅର୍ଥାତ୍ ବଶୀଭୂତ ହେବା। ବଶୀଭୂତ ଶବ୍ଦର ଅର୍ଥ ହେଉଛି ଯେପରି ଭୂତ ପ୍ରେତ ଆତ୍ମା ନିଜର ଅଧୀନ କରି ଦୁଃଖ ଦେଇଥାଏ, ସେହିଭଳି ପିଲାମାନେ ମଧ୍ୟ କୌଣସି ନା କୌଣସି ସାଧନ ବା ସ୍ୱଭାବ ବା ସଂସ୍କାର ବା ସମ୍ପର୍କର ବଶୀଭୂତ ହୋଇଗଲେ ଭୂତପ୍ରେତଙ୍କ ଭଳି ଦୁଃଖୀ ଏବଂ ଅଧୀନ ହୋଇଯାଆନ୍ତି। ବାପଦାଦା ପିଲାମାନଙ୍କର ଉମଙ୍ଗ ଉତ୍ସାହକୁ ଦେଖି ଖୁସି ହେଉଛନ୍ତି। ସେଠାରେ ସାଧନଗୁଡ଼ିକ ମଧ୍ୟ ସହଜରେ ପ୍ରାପ୍ତ ହୋଇଯାଉଛି। ଯେହେତୁ ଲକ୍ଷ୍ୟ ରହିଛି ଆଗକୁ ବଢ଼ିବାର, ମେହନତ ମଧ୍ୟ କରୁଛନ୍ତି ଏବଂ ସାଧନଗୁଡ଼ିକ ମଧ୍ୟ ସହଜରେ ପ୍ରାପ୍ତ ହୋଇଯାଉଛି, ତେଣୁ ଏହି ତିନୋଟି କଥା କାରଣରୁ ଭଲ ଭାବରେ ରେସ୍ କରି ଭଲ ନମ୍ବର ନେଇଯାଉଛନ୍ତି, ବହୁତ ଭଲ। କିନ୍ତୁ ଦେଶବାସୀ ଅର୍ଥାତ୍ ଭାରତବାସୀ ପିଲାମାନେ ମଧ୍ୟ କିଛି କମ୍ ନୁହନ୍ତି। ସମସ୍ତେ ନିଜ ନିଜର ଉମଙ୍ଗ ଉତ୍ସାହ ଆଧାରରେ ଆଗକୁ ବଢ଼ୁଛନ୍ତି। ଯାହା ବି ହେଲେ ପ୍ରତ୍ୟକ୍ଷତା ତ ଦେଶ ଭିତରେ ଅର୍ଥାତ୍ ଭାରତରେ ହିଁ ହେବ ନା? ବିଦେଶର ସଫଳତାର ପ୍ରଭାବ ମଧ୍ୟ ଭାରତରେ ହିଁ ଦେଖାଯିବ। ଏହି ସ୍ମୃତି ଭଲ ଭାବରେ ସେମାନଙ୍କ ଭିତରେ ରହୁଛି ଏବଂ ସେମାନେ ବାବାଙ୍କର ନାମକୁ ବିଖ୍ୟାତ କରିବାକୁ
ନିଜର କର୍ତ୍ତବ୍ୟ ବୋଲି ମନେ କରୁଛନ୍ତି, ତେବେ ବିଦେଶର ଶବ୍ଦ ଦ୍ୱାରା ଭାରତକୁ ଜାଗ୍ରତ କରିବାକୁ ହେବ। ଏହି ଲକ୍ଷ୍ୟ ବିଦେଶୀମାନଙ୍କ ସହିତ ଦୃଢ଼ ଭାବରେ ରହିଛି ଏବଂ ସେହିଭଳି ସେବା ମଧ୍ୟ କରୁଛନ୍ତି, ପ୍ରସ୍ତୁତି ମଧ୍ୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସେମାନଙ୍କର ଶବ୍ଦ କେବଳ ବିଦେଶ ଭିତରେ ହିଁ ସୀମିତ ରହିଛି। ତେବେ ବିଦେଶର ଶବ୍ଦ ଦେଶ ପର୍ଯ୍ୟନ୍ତ ପହଞ୍ଚିବ, ତାହା ଯେପରି ଉଡ଼ି ଉଡ଼ି ଆସୁଛି, ଏବେ ଉଡ଼ୁଛି ଅର୍ଥାତ୍ ଯାତ୍ରାରେ ଅଛି, ଉଡ଼ି ଉଡ଼ି ଦିନେ ଏଠାରେ ପହଞ୍ଚିବ। ଏବେ ତ ବିଦେଶରେ ବହୁତ ଭଲ ଭାବରେ ବ୍ୟାପୁଛି, କିନ୍ତୁ ବିଦେଶର ଶବ୍ଦ ଶେଷରେ ଦେଶରେ ହିଁ ଆସି ପହଞ୍ଚିବ, ଏହା ମଧ୍ୟ ନିଶ୍ଚିତ ଅଛି। ଆଚ୍ଛା, ଯେଉଁ ପାଠ କଲ ତାହା ବହୁତ ଭଲ ଭାବରେ କରିଲ, ସେଥିପାଇଁ ସଦାସର୍ବଦା ଆଗକୁ ବଢ଼ିବାର ସହଯୋଗ ଏବଂ ବରଦାନ ସାଥିରେ ଅଛି। ତେବେ ପ୍ରତ୍ୟେକ ଆତ୍ମାର ସ୍ୱତନ୍ତ୍ର ପାଠ ରହିଛି, ଯେତେ ଯେତେ ଅନୁଭବୀ ହୋଇ ଚାଲୁଥିବ ସେତିକି ସେତିକି ଆହୁରି ଅଧିକ ଅନୁଭବର ଆଧାରରେ ଆଗକୁ ବଢ଼ିବ। କରାଇଲା ବାଲା ବାବା ଯାହାଙ୍କ ଦ୍ୱାରା ଯାହା ବି କର୍ତ୍ତବ୍ୟ କରାଇଛନ୍ତି ତାହା ଡ୍ରାମା ଅନୁସାରେ ଭଲରୁ ଭଲ ହିଁ କରାଇଛନ୍ତି। ତୁମର ନିମିତ୍ତ ଭାବନା ସେବା କରାଇ ନେଉଛି ଏବଂ ତାହା ହିଁ ଏଠାରେ ସେବା କରାଇଲା ନିମିତ୍ତ ହେଲା, ସେଥିପାଇଁ ଭାଗ୍ୟ ଜମା ହେଲା ଏବଂ ଆଗରୁ ମଧ୍ୟ ଜମା ହେଉଥିବ। ସଦାସର୍ବଦା ମିଳନ ମେଳାରେ ରହୁଛ ନା? ଏହି ମିଳନ ମେଳା ଅବିନାଶୀ ମିଳନ ମେଳାର ଅନୁଭବ କରାଇ ଦେଉଛି। କେଉଁଠିକି ବି ଯାଅ, କିନ୍ତୁ ମେଳାରେ ରହୁଛ, ମେଳାଠାରୁ ଦୂରରେ ନୁହେଁ, ମେଳା ଅର୍ଥାତ୍ ମିଳନ। ତେଣୁ ସଦାସର୍ବଦା ମିଳନ ମେଳା ହିଁ ହେଉଛି। ଏଭଳି ଭାଗ୍ୟବାନ କିଏ ହେଉଥିବ ଯିଏକି ସବୁବେଳେ ମେଳାରେ ରହୁଥିବ? ଏମିତି ତ କୌଣସି ବି ମେଳା ଲାଗେ ନାହିଁ ଯାହା ପୁଣି ସମାପ୍ତ ହିଁ ହୋଇଯାଇନଥାଏ, କିନ୍ତୁ ଏ ମେଳା ସଦାସର୍ବଦା ରହିଥାଏ। ସାରା ସଙ୍ଗମ ଯୁଗ ହିଁ ମିଳନର ମେଳା। କେବଳ ତୁମେ ଭାଗ୍ୟବାନ ଆତ୍ମାମାନେ ହିଁ ସଦାସର୍ବଦା ଏହି ମେଳାରେ ରହୁଛ, ସଦାସର୍ବଦା ମିଳନ ମେଳା ଚାଲିଛି। ତେବେ ମେଳାରେ କ'ଣ ହୁଏ? ମିଶିବା ଏବଂ ଝୁଲିବା, ଝୁଲିବା ମଧ୍ୟ ହୋଇଥାଏ ନା? ତେଣୁ ସଦାସର୍ବଦା ପ୍ରାପ୍ତିର ଝୁଲଣାରେ ଝୁଲୁଥିବା ଆତ୍ମା ଅଟ ନା? ଗୋଟିଏ ଝୁଲଣା ନୁହେଁ, ଅନେକ ପ୍ରକାରର ପ୍ରାପ୍ତିର ଝୁଲଣା ରହିଛି। କେତେବେଳେ କେଉଁ ଝୁଲଣାରେ ଝୁଲୁଛ, କେତେବେଳେ କେଉଁ ଝୁଲଣାରେ, କିନ୍ତୁ ରହିଛ ସଦାସର୍ବଦା ମେଳା ଭିତରେ। ଝୁଲଣା ମଧ୍ୟ ଏଭଳି ଯାହାକି ସବୁ ସମୟରେ ସୁଖ ଏବଂ ସର୍ବପ୍ରାପ୍ତିର ଅନୁଭବ କରାଇଥାଏ। ଏହିଭଳି କୋଟିକ ଭିତରେ କେହି, ତୁମେ ଭାଗ୍ୟବାନ ଆତ୍ମା ଅଟ। ପୂର୍ବରୁ କେବଳ ମହିମା ଶୁଣୁଥିଲ, ଏବେ ନିଜେ ମହାନ ହୋଇଗଲ। ଆଚ୍ଛା, ବରଦାନ ଶାନ୍ତିର ଶକ୍ତି ଦ୍ୱାରା ଅସମ୍ଭବକୁ ସମ୍ଭବ କରୁଥିବା ସହଜ ଯୋଗୀ ହୁଅ। ଶାନ୍ତିର ଶକ୍ତି ସର୍ବଶ୍ରେଷ୍ଠ ଶକ୍ତି। ଶାନ୍ତିର ଶକ୍ତିରୁ ହିଁ ଅନ୍ୟ ଶକ୍ତିର ଜନ୍ମ ହୋଇଛି। ବିଜ୍ଞାନର ଶକ୍ତିର ମଧ୍ୟ ଯେଉଁ ପ୍ରଭାବ ରହିଛି, ସେହି ବିଜ୍ଞାନ ମଧ୍ୟ ନିରବତା ଅର୍ଥାତ୍ ଶାନ୍ତିରୁ ହିଁ ଜନ୍ମ ନେଇଛି। ତେଣୁ ଶାନ୍ତିର ଶକ୍ତି ଆଧାରରେ ଯାହା ଚାହିଁବ ତାହା କରିପାରିବ, ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବ। ଯାହାକୁ ଦୁନିଆର ଲୋକମାନେ ଅସମ୍ଭବ ବୋଲି କହୁଛନ୍ତି ତାହା ତୁମମାନଙ୍କ ପାଇଁ ସମ୍ଭବ, ଏବଂ ସମ୍ଭବ ହେବାର କାରଣ ମଧ୍ୟ ଅତି ସହଜ। ତେଣୁ ଶାନ୍ତିର ଶକ୍ତିକୁ ଧାରଣ କରି ସହଜ ଯୋଗୀ ହୁଅ। ସ୍ଲୋଗାନ୍, ବାଣୀ ଦ୍ୱାରା ସମସ୍ତଙ୍କୁ ସୁଖ ଏବଂ ଶାନ୍ତି ଦିଅ, ତେବେ ଗାୟନ ଯୋଗ୍ୟ ହୋଇଯିବ। ଓମ୍ ଶାନ୍ତି।